ରାଧୁଆ ଆସେ ଯିବା ଜିମ୍ ଯିବା ଉଠବେ ଗଧ। କଣ ସବୁବେଳେ ଯେ ଜିମ୍ ଯାଇ ଯାଇ ମୋ ହାତ ଗୋଡ଼ ତ ଜମା ମୋଟା ହଉନି। ଜିମ୍ ଯାଇ କଣ ହବ? ନାଇଁ ନାଇଁ ଜିମ୍ ସାର୍ ବା କହିଛନ୍ତି, ମତେ ବା ଫୋନ କରିଥିଲେ ଏଇଥର ଓଜନିଆ ଜିନିଷ ଟେକିଲେ ଆମର ହାତ ଗୋଡ଼ ସବୁ ବଡି ପୁରା ଅଲଗା ପ୍ରକାର ହେଇଯିବ। ତୁ ଚାଲ ନି ଆଗେ ଚାଲ। ହଉ ଚାଲ ଦେଖିଆ ଲାଷ୍ଟ ଥର ଆଉ। ମତେ ନିଏ ବା ପଳେଇ ଯାଉଛ କଣ? ମତେ ନଉନା ମୁଁ ଯିବି ବା। ହଉ ଆସେ ଆସେ। ଆରେ ଛୁଆ ତମେ ସବୁ କୁଆଡେ ଯାଉଛ? ଆମେ ଜିମ୍ ଯାଉଛୁ ଜିମ୍। ବଡି ବିଲ୍ଡର ବଡି ବନେଇବୁ ସବୁ। ମୁଁ ବି ଯିବି ଆଉ ବଡି ବନେଇବି। ଏ ପୋଟଳ ମାଉସୀ ତୁ ଯାଇ କଣ କରିବା? ଆରେ ବାଡି ପଡା ତମେ ସବୁ ବଡି ବନେଇବ, ମୋର କଣ ବଡି ହବନି କି? ହଉ ଆସେ ଆସେ। ଓଏ ରାଧୁଆ ଏଇ 10 କେଜିଆ 2ଟା ଡମ୍ବଲ ଟେକ୍। ହଉ ହଉ। ଆରେ ମୁଁ ହଗି ପକେଇ ଯାଇଲିଣି, ପୁଳେଇ ହଗିଛି, ମୋ ପେଣ୍ଟ ହଗିଛି, ମୁଁ ଗାଣ୍ଡି କୋଉଠି ଧୋଇବି? ତମ ଦ୍ୱାରା ହବନି କିଛି। ମାଉସୀ ତମେ ଆଉ ତୁ କେମିତି ଆଇଲ? ତମକୁ କିଏ ଡାକିଲା? ଆଏ ବାଡି ପଡା ମତେ ବଡି ବନେଇ, ମୁଁ କାଇଁ ବଡି ବନେଇବି ବା? ମାଉସୀ ତମର ଏକ୍ସପାୟାର ହେବା ଟାଇମ ହେଲାନି, ଆଉ ତମେ ବଡି ବନେଇ କଣ କରିବ ବା? କଣ ଏମିତି କଥାବାର୍ତ୍ତା କରୁଛୁ ବା? ମୁଁ ବଡି ବନେଇବି, ତୁ ମତେ କହ ମୁଁ କଣ କରିବି? ହଉ ହଉ ତମେ ଡିପ୍ସ ମାର ଡିପ୍ସ। ହଉ ହଉ ମାରୁଛି। ଇଏ କଣ କରୁଛ ମାଉସୀ? ଡିପ୍ସ ମାରିବା ପାଇଁ କହିଲି ପରା। ମୁଁ ବା ସେଇଆ କରୁଛି। ପାଟିରେ କଣ କରୁଛ? ମୁଁ କହୁଛି ଏମିତି କର, ମୁଁ ଡେମୋ କରୁଛି, ମୋ ସେଥିରେ ଦେଖିକିରି କର। ଏମିତି ଏମିତି ମାରିବ 1 2 3 4 ଏଇ ଟାଇପରେ ମାରିବ। ତୁ ଏଇଭଳିଆ ସଜାଡ଼ିକି କହିବୁ ନା, ତୁ ଅକାଳିଆ ଭଳିଆ କହିଦେଲୁ ମୁଁ କରିପାରିଲି। ହଉ ମାରୁଛି ଦେଖ। ସାରେ ମୋ ଦ୍ୱାରା ହବନି, ମୋର ବଡି ଦରକାର ନାହିଁ, ମୋ ହାତ ଗୋଡ଼ ଥାଉ, ମୁଁ ଆଉ ତମ ଜିମ୍ ଆସିବି। ସାରେ ମୁଁ ବି ଆଉ ଆସିବିନି, ଇଏ ହବନି। ସାରେ ମୁଁ ବି ଆସିବିନି, ଏଟା କଣ ହଗି ସାରିଲିଣି, ସବୁଦିନ ହଗି ପକଉଛି। ତମେ ତମ ଦ୍ୱାରା ହବନି, ତମେ ବେକାର ଯାଅ ବାହାର ସବୁ ଯାଅ, ମୋ ଦରକାର ନାହିଁ ତମ ଭଳିଆ କଷ୍ଟମର। दोस्त अगर हमारा वीडियो आपको अच्छा लगती ही तो प्लीज एटीवी क्रिएशन चैनल लाइक एंड सब्सक्राइब कीजिए।